ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ତ୍ରିଧାରା ସାହିତ୍ୟ ସଂସଦ ବୋଇଣ୍ଡା ଅନୁଗୁଳ, ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ମୋର କବିତା ସେ ମା। କବିତାର ଶୀର୍ଷକ ସେ ମା। ଉଡ଼ା ଭଲରେ ଶିଖୁ ନ ଶିଖୁଣୁ ଉଡ଼ିଗଲେ ଛୁଆମାନେ, ଫୁଙ୍ଗୁଳା ନିଡ଼ରେ ବସି ଏକାକୀ ଏକାକୀ ନିରୋଳା ସଞ୍ଜରେ ଲେଉଟାଏ ଅତୀତର ପୃଷ୍ଠା, ଦେଖୁଥାଏ ଦିନଲିପି ହଜିଗଲା ଦିନମାନଙ୍କର ଭିଜାଇ ଭିଜାଇ ଆଖି ତାତିଲା ଲୁହରେ। ସାୟନ ସୂର୍ଯ୍ୟର ଛାଇ ଝଲସାଏ ମା ମୁହଁ, କଳାହାଣ୍ଡିଆ ମେଘ ଏଇ ବର୍ଷିବ ବର୍ଷିବ, ବେଦନାର ତପ୍ତ ଜଳ ଗଳି ପଡ଼ିବ ଟପ୍ ଟପ୍, ମାଆର କାନ୍ଦୁରା ମୁହଁରୁ ଛାତି ଫଟେଇ ସତେକି ଅଣଚାଶ ବହିବ ମେଘ ତରଳିବା ଆଗରୁ। ସାୟନ ସୂର୍ଯ୍ୟର ଛାଇ ଝଲସାଏ ମା ମୁହଁ, କଳାହାଣ୍ଡିଆ ମେଘ ଏଇ ବର୍ଷିବ ବର୍ଷିବ, ବେଦନାର ତପ୍ତ ଜଳ ଗଳି ପଡ଼ିବ ଟପ୍ ଟପ୍, ମାଆର କାନ୍ଦୁରା ମୁହଁରୁ ଛାତି ଫଟେଇ ସତେକି ଅଣଚାଶ ବହିବ ମେଘ ତରଳିବା ଆଗରୁ। ଛାତି ଫଟେଇ ସତେକି ଅଣଚାଶ ବହିବ ମେଘ ତରଳିବା ଆଗରୁ। ଆଖିରେ ଆମନ୍ତ୍ରଣ ଢାଳୁଛି ମା, ଆଖିରେ ଆମନ୍ତ୍ରଣ ଢାଳୁଛି ମା, ଆଗାମୀକାଲିର ସୂର୍ଯ୍ୟକୁ ଲକ୍ଷ୍ୟ ମାନସିକ କରି ହଜାଇଥିବା ଅତୀତ ପୁଣି ଫେରି ପାଇବାକୁ। ଆଖିରେ ଆମନ୍ତ୍ରଣ ଢାଳୁଛି ମା, ଆଗାମୀକାଲିର ସୂର୍ଯ୍ୟକୁ ହଜାରେ ମୁଣ୍ଡିଆ ମାରୁଛି ଦିଅଁ ଘରେ ସକାଳେ ସଞ୍ଜରେ, ଧୂପ ଆଳତିରେ ଶୋଇବା ସେଜରେ ପୁଣି କଞ୍ଚା ନିଦରୁ ଉଠି ଅଳସ ଭାଙ୍ଗିବାର ପୂର୍ବ ମୁହୂର୍ତ୍ତରେ। ସେ ମା ଅମୃତକ୍ଷରା ଜାତିର, ସେ ମା ଅନନ୍ତକାଳର। ଉଡ଼ିଗଲେ କପୋତ ଶିଶୁ ଝାଡ଼ିଦେଲେ ପର, ପର କ'ଣ କପୋତ ଶିଶୁ, ପର କ'ଣ ବୋଧ ଦେବ, ମା ମନର ଉରିମାନା ମେଣ୍ଟିବ। ଆହ୍ଲାଦଦାୟୀ କଥାପଦେ ନ ଶୁଣିଲେ ଦରଦି କଣ୍ଠରୁ, ଭାତ କଂସାରେ ବସିପଡ଼ି ଜବରଦସ୍ତ ଦୁଇ ଗୁଣ୍ଡା ନ ଖାଇଲେ ମାଆର ହାତରୁ। କେତେ ଆନନ୍ଦ ସତେ ଛୁଆ କାକଳିରେ, କେତେ ଆନନ୍ଦ ସତେ ଛୁଆ କାକଳିରେ, କେତେ ପୁଣ୍ୟ ସାୟଙ୍କାଳ ମନ ସହ ମନ ମିଶିବାରେ। ଆପତ୍ତି ଓଜର ଆଉ ସୁଖ ଦୁଃଖ କଥା ସୁବାସିତ ସୁପ୍ଲାବିତ ଚିତ୍ତହରା ବିମୋହନ ସୁରେ। ତଳକୁ ମୁହଁ ପତୁଛି ମା, ଶୂନ୍ୟକୁ ଚାହୁଁଛି, ତଳକୁ ମୁହଁ ପତୁଛି ମା, ଶୂନ୍ୟକୁ ଚାହୁଁଛି। କେତେବେଳେ ବା ଦୂର ଦିଗ୍ବଳୟକୁ ଚାହିଁ ତତଲା ନିଶ୍ୱାସ ଛାଡ଼ୁଛି। କବାଟରେ ବାପା କେତେବେଳୁ ଠକ୍ ଠାକ୍ କଲେ ବି ମା ବହୁତ ବିଳମ୍ବରେ ଚମକି ଉଠୁଛି। ସେ ମା ନିରୋଳା ସଞ୍ଜର ନିଜ ସଂସାରର ଆଲବମ୍ ଦେଖୁଥିବା ପୂର୍ଣ୍ଣ ନାରୀଟିଏ, ହସି ହସି ଆତ୍ମବଳି ସହ ସନ୍ତାନର ଶୁଭ ମନାସୁଥିବା ଆନନ୍ଦର ହସକୁରି ପ୍ରତିମୂର୍ତ୍ତିଟିଏ। ସେ ମା ନିରୋଳା ସଞ୍ଜର ନିଜ ସଂସାରର ଆଲବମ୍ ଦେଖୁଥିବା ପୂର୍ଣ୍ଣ ନାରୀଟିଏ, ହସି ହସି ଆତ୍ମବଳି ସହ ସନ୍ତାନର ଶୁଭ ମନାସୁଥିବା ଆନନ୍ଦର ହସକୁରି ପ୍ରତିମୂର୍ତ୍ତିଟିଏ। ଅତୀତର ପଦଚିହ୍ନ ଖୋଜୁ ଖୋଜୁ ବର୍ତ୍ତମାନର କାନଭାସରେ, ଅତୀତର ପଦଚିହ୍ନ ଖୋଜୁ ଖୋଜୁ ବର୍ତ୍ତମାନର କାନଭାସରେ, ବାନ୍ଧି ରଖିବାର ପ୍ରୟାସ କରୁ କରୁ ଚାଲିରେ ତା ପିମ୍ପୁଡ଼ି ମରେନା। ଅତୀତର ଜାଲରେ ଗୁଡ଼େଇ ତୁଡ଼େଇ ହୋଇଥିବା ସେ ଏକ ନିରୀହା କପୋତି, ପୁରିଲା ସଂସାର ତାର ଶୂନ୍ୟ ଏବେ, ସେ ଘାରି ହେଉଛି ଘାରି ହେଉଛି ଖାଲି ଘାରି ହେଉଛି। ଭାତ କଂସାରେ ତୋରାଣି ସହ ସେ ଲୁଣି ପାଣି ପିଉଛି, ଭଲମନ୍ଦ ଦିନରେ ରୋଷେଇ ଘର କବାଟ କୋଣରେ ସେ ଖାଲି କାନ୍ଦୁଛି। ସେ ମା ନିଜ ନାହିରୁ ବିଖଣ୍ଡିତ ପିଲାମାନଙ୍କର, ସେ ମା ଅମୃତକ୍ଷରା ଜାତିର, ସେ ମା ସୃଷ୍ଟିର ମୂଳାଧାର। ଧନ୍ୟବାଦ। ମୁଁ